ଗାଇସ୍ ଆଉ ଛୋଟବେଳେ ଆମ ପାଇଁ ଏଇ 5 ଟଙ୍କା କେତେ ମୂଲ୍ୟବାନ ଥିଲା ନା କି ତମ ପାଇଁ ଥିଲା କି ନଥିଲା ହେଲେ ମୋ ପାଇଁ ବହୁତ ମୂଲ୍ୟବାନ ଥିଲା। କାହିଁକି ନା ମୁଁ ଯେତେବେଳେ କାନ୍ଦି କାନ୍ଦି ନିଜ ବୋଉ ବାପାଙ୍କଠୁ ଯେତେବେଳେ କାନ୍ଦି କାନ୍ଦି ଯେତେବେଳେ ମାଗୁଥିଲି 5 ଟଙ୍କା କି ମୋତେ 5 ଟଙ୍କା ଦିଅ 5 ଟଙ୍କା ଦିଅ ଆଉ ବହୁତ ସମୟ କାନ୍ଦିଲା ପରେ ମୋତେ ଯେତେବେଳେ ଦେବେ 5 ଟଙ୍କା ସେତେବେଳେ ମୋତେ ଲାଗେ କି ମୋ ଜୀବନ ସବୁଠୁ ବଡ଼ ଖୁସି ମୋତେ ମିଳିଗଲା। ମୋତେ ସେଇଭଳିଆ ଫିଲ୍ ଲାଗେ। କିନ୍ତୁ ଏବେ ହାତରେ 1000 2000 ଥାଇକି ବି ସେଇଭଳିଆ ଫିଲ୍ ଲାଗୁନି। ଆହୁରି ଟେନସନ୍ ଲାଗୁଛି କି ମୋତେ ଆହୁରି ପଇସା ଦରକାର, ଏଇଟିକ ପଇସା ମୋ ପାଇଁ ହେବନି। କିନ୍ତୁ ଛୋଟବେଳେ ଯେତେବେଳେ ନିଜ ବାପା ମାଆ ଯେତେବେଳେ 5 ଟଙ୍କା ହାତ ଧରେଇ ଦେବେ କି କାନ୍ଦିଲା ପରେ ଆହୁରି ବହୁତ ବାଡ଼େଇବେ ବି, କହିବେ ଧଉ ଧଅ ବହୁତ କାନ୍ଦିଲା ଜିଦ୍ଦି କଲା ପରେ ଧରେଇବେ 5 ଟଙ୍କା। ସେଇ ଖୁସିଟା ମାନେ ଏମିତି ଲାଗେ ଯେ ଟୋଟାଲ୍ ଜୀବନ ସବୁଠି ଖୁସି ମୋତେ ଲାଗେ ସେଇଠି ମିଳିଗଲା। କିନ୍ତୁ ସେଇ ଖୁସି ଆଉ ଏବେ ନାହିଁ। ବଡ଼ ହେଲା ପରେ ଏତେ ପାଖରେ ପଇସା ଥାଇକି ବି ଆହୁରି ଚିନ୍ତା ଲାଗୁଛି ମୁଁ ମୋ ଲାଇଫ୍ରେ ଆଗକୁ କ'ଣ କରିବି, ଏତିକ ପଇସା ମୋତେ ହେବନି, ମୋତେ ଆହୁରି ପଇସା ଦରକାର। କିନ୍ତୁ ଛୋଟବେଳେ ସେମିତି କିଛି ନଥିଲା। ଛୋଟବେଳେ ପାଖରେ ଟଙ୍କାଟେ ଥିଲେ ବି ଆମେ ବହୁତ ଖୁସି ହେଉଥିଲେ। ଆଉ ଏଇ ଟଙ୍କାଟାରେ ବି ଇଟିଲି ଘୁଗୁନି ଖାଉଥିଲେ, ଟୋଟାଲ୍ ଜଳିଖିଆ ଖାଉଥିଲେ, ଟୋଟାଲ୍ ପେଟ ପୁରା ଫୁଲ୍ ହେଇଯାଉଥିଲା। ଆଉ ଆପଣମାନଙ୍କ ସହିତ ଏମିତି କ'ଣ କିଛି ହେଇଛି କି ଆପଣମାନେ ଏମିତି କିଛି ଜିଦି କରିକି ନିଜ ବାପା ମାଆଙ୍କଠୁ କାନ୍ଦିକି ପଇସା ଆଣିଛନ୍ତି? ମୋତେ କମେଣ୍ଟ ବକ୍ସରେ ସେଇଟା ନିହାତି କୁହନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।